ଆମର ଏବେ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ ଅଫିସିଆଲି କିନ୍ତୁ ଆମ ହୃଦୟରେ ଅଛନ୍ତି ସବୁବେଳେ ରହିବେ ତାଙ୍କ ଜାଗା କେହି ବି ନେଇପାରିବେନି ତେଣୁ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି ଏବଂ ସେମିତି ଓଡ଼ିଶାବାସୀଙ୍କୁ ସେ ଆଗକୁ ସେବା କରି ଚାଲନ୍ତୁ ଏହା ହିଁ କାମ ଦେଖିବାକୁ ଗଲେ ଆଜି ବି ନବୀନ ପଟ୍ଟନାୟକଙ୍କର ସେଇ କ୍ରେଜ୍ ଅଛି ବିରୋଧୀ ଦଳ ନେତା ହିସାବରେ ସେଇ କ୍ରେଜ୍ ଆଜି ବି ରହିଛି ଆମେ ଆଗ ଯାଇକି ତାଙ୍କ ଆଶୀର୍ବାଦ ଦେଲୁ ତାଙ୍କୁ ଶୁଭେଚ୍ଛା ଜଣେଇଲୁ ଜନ୍ମଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଅସୀମ ସାହସ ଧୈର୍ଯ୍ୟ ଦିଅନ୍ତୁ ସିଏ ଆମର ଏବେ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ ଅଫିସିଆଲି କିନ୍ତୁ ଆମ ହୃଦୟରେ ଅଛନ୍ତି ସବୁବେଳେ ରହିବେ ତାଙ୍କ ଜାଗା କେହି ବି ନେଇପାରିବେନି ସେଥିପାଇଁ ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ଜଣାଉଛି କି ଆମେ ସମସ୍ତେ ଓଡ଼ିଶାବାସୀ ପ୍ରାର୍ଥନା କରିବା ସେ କେମିତି ଦୀର୍ଘାୟୁ ରୁହନ୍ତୁ ସୁସ୍ଥ ରୁହନ୍ତୁ ଆଉ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ଆସନ୍ତୁ ଏତିକି ମୋର କାମନା ରହିବ ଜୟ ଜଗନ୍ନାଥ ଜୟ ନବୀନ ଲାଗୁଛି ମାନେ ମୁଁ କହୁଛି ତ ଏବେ ଇଲେକ୍ସନ୍ ହେଲେ ଯଦି ମାନେ ସିଲେକ୍ସନ୍ କିଛି ନ କରନ୍ତି ଇଲେକ୍ସନ୍ କରିବେ ଏବେ ବି ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲାରେସନ୍ ହେବ ଆମର ନବୀନ ସାର୍ ଆଉ ଯିଏ ବି ଆସନ୍ତୁ ଆମ ନବୀନ ପଟ୍ଟନାୟକ ହିଁ ଭୋଟ୍ ପାଇବେ ନିଶ୍ଚିତ ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଆଜି ଜନ୍ମଦିନ ତେଣୁ ସେଇ ଜନ୍ମଦିନ ଅବସରରେ ତାଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ତାଙ୍କୁ ମୁଁ ଦୀର୍ଘାୟୁ କାମନା କରୁଛି ଏବଂ ଏମିତି ଓଡ଼ିଶାବାସୀଙ୍କର ଆଗକୁ ମଧ୍ୟ ସେ ସେବା କରି ଚାଲନ୍ତୁ ଏବଂ ତାଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ରହିଛି ପ୍ରତ୍ୟେକ ଆମର ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ମନରେ ସେ ଆଜି ପର୍ଯ୍ୟନ୍ତ ସେମିତି ଅଛନ୍ତି ସେହିଭଳି ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଅଛନ୍ତି ତେଣୁ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି ଏବଂ ସେମିତି ଓଡ଼ିଶାବାସୀଙ୍କୁ ସେ ଆଗକୁ ସେବା କରି ଚାଲନ୍ତୁ ଏହା ହିଁ କାମ ନିଶ୍ଚିତ ଭାବେ ତାଙ୍କର 24 ବର୍ଷର କାର୍ଯ୍ୟକାଳ ଭିତରେ ସେ ଯେତିକି କରିଯାଇଛନ୍ତି ତାହା ତ ସବୁ କ୍ଷେତ୍ରରେ ଆମର ଶିକ୍ଷା ହଉ ସ୍ୱାସ୍ଥ୍ୟ ହଉ ଗମନାଗମନ ହଉ ଲୋକଙ୍କର ମୌଳିକ ଆବଶ୍ୟକତା ଯାହା ସେ ସବୁ ପୂରଣ କରିଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ସଶକ୍ତ କରିଛନ୍ତି ସେ ଯେପରି ସେମାନେ ସ୍ୱାବଲମ୍ବୀ ହେବେ ସେଇଥିପାଇଁ ସେ ପଦକ୍ଷେପ ନେଇଛନ୍ତି ଆମର SHG ମାଧ୍ୟମରେ ମିଶନ ଶକ୍ତି ମାଧ୍ୟମରେ ପ୍ରତ୍ୟେକ ମହିଳା ଜଡ଼ିତ ହୋଇ ସେମାନେ ନିଜର ଘରକୁ ପ୍ରତିପୋଷଣ କରୁଛନ୍ତି ନିଜେ ଗୋଟେ ଆତ୍ମନିର୍ଭରଶୀଳ ହୋଇକି ସେ କାମ କରି ଚାଲିଛନ୍ତି ପ୍ରଥମତଃ ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରେ କୁ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଥାଉ ସେ ଦୀର୍ଘାୟୁ ହୁଅନ୍ତୁ ଯଦି କହିବାକୁ ଯିବା ଯେ ଆମେ ଆଜିର ସରକାରଙ୍କ ବିଷୟରେ ତାହେଲେ ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା 4 କୋଟି ଓଡ଼ିଆ 4.5 କୋଟି ଓଡ଼ିଆଙ୍କ ମନ ଭିତରେ ପ୍ରାଣ ଭିତରେ ଆଜି ବି ସେଇ ପ୍ରତି ସେଇ ପ୍ରକାରର ସମ୍ମାନ ଦେଇକି ଆଜି ବି ଅଛନ୍ତି ସମସ୍ତଙ୍କର ଭଲ ପାଇବା ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେଇ ଭଲ ପାଇବା ଆଜି ବି ରହିଛି କାହିଁକିନା ସେ ଯେଉଁଭଳିଆ ଲୋକମାନଙ୍କ ପାଇଁ କରିଯାଇଛନ୍ତି ଯେ ଜାଗା ମିଶନ ହଉ ଅଥବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ମିଶନ ଶକ୍ତି ହଉ ସବୁ ବହୁତ ପ୍ରୋଜେକ୍ଟ ସେ କରିଛନ୍ତି ଯେଉଁ ପ୍ରୋଜେକ୍ଟ ଗୁଡ଼ାକ କି ଆମର କହିବାକୁ ଗଲେ ଆମର ଦେଶରେ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟକାରୀ କରାଯାଇଛି ତେଣୁ ଦେଖିବାକୁ ଗଲେ ଆଜି ବି ନବୀନ ପଟ୍ଟନାୟକଙ୍କର ସେଇ କ୍ରେଜ୍ ଅଛି ବିରୋଧୀ ଦଳ ନେତା ହିସାବରେ ସେଇ କ୍ରେଜ୍ ଆଜି ବି ରହିଛି କ'ଣ କରାଯାଇପାରିବ ଯାହା ହେଇଯାଇଛି ହେଇଯାଇଛି ତଥାପି ବି ସଦା ବିରୋଧୀ ଦଳ ନେତା ହିସାବରେ ଯେଉଁଭଳିଆ କାର୍ଯ୍ୟକ୍ରମ କରିବା କଥା ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ହିସାବରେ ସେ ଆଜି ବି ଦେଶବାସୀ ଆମ ଓଡ଼ିଶା ପାଇଁ ସେ କାର୍ଯ୍ୟ କରିଚାଲିଛନ୍ତି